अपडेट को स्वागत करछि मु निवेदिता बुलेटिन आरंभ करबा हेडलाइंस रु कोलहांटी सनसाइन पब्लिक स्कूल अध्यक्ष निखोज घटना सात दिन बीतिकला मिलानी अध्यक्ष पत्ता प्रतिवाद रे जिला कांग्रेस पक्षरु केगा थाना सम्मुखरे विक्षोभ गृह राष्ट्रपति कैप्टन दिव्यशंकर मिश्र को बहिष्कार दाबी मनीष अनुराग मृत्यु मामला हत्या संदेह ने बढ़ुची आशंका तदंत बेले सांग बयान रे रहुनी तालमेल पोखरी कूले झगड़ा होता कथा मानिले चारिज सांग आज पुलिस को एम्स देव मनीष पोस्टमार्टम रिपोर्ट प्रतिरक्षा सामग्री उत्पादन क्षेत्र में बड़ संस्कार देशर सतोटी प्रतिरक्षा संस्थार उद्घाटन कले प्रधानमंत्री नरेन्द्र मोदी कहले भारतीय सेनार क्षमता बढ़ाव नुआ कंपानी जयपुर में भुशुड़ा डैम निम्नमान कार्य जो कर्थेश्वरपुर डैम भुशुड़ी पड़ा अभोग एकर एक चाषजमी जलमग्न चाषी को क्षतिपूरण दिजा नहीं पद्मपुर एमआई डिजन पक्ष सूचना ब्रह्मपुर गोईलुंडी दंपति निखोज गोपालपुर बेलाभूमि मिला महिला मृतदेह अन्य जड़क सन्धान मिलूनी 12 तारीख निखोज होते पुलिस पक्ष घटनार तदंत जारी ଆଜି ଦଶହରା ଚାଲିଛି ମହିଷା ମର୍ଦ୍ଦିନୀଙ୍କ ପୂଜାର୍ଚ୍ଚନା ଦଶ ପୂଜାଙ୍କ ଅପରାଜିତା ପୂଜା ବେଦ ପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୀଠ ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ଦୁର୍ଲଭ ବେଶରୁ ବଞ୍ଚିତ ଭକ୍ତ ପୂଜା ପରେ ଖୋଲିବ ସ୍କୁଲ ଏକୋଇଶରୁ ଏକାଦଶ ପଚିଶରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଅଫ୍ଲାଇନ୍ କ୍ଲାସ୍ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା ସ୍କୁଲ ଖୋଲିବା ପାଇଁ ଆନୁଷଙ୍ଗିକ ପ୍ରସ୍ତୁତି କରିବାକୁ ଦିଆଯିବ ନିର୍ଦ୍ଦେଶ ପରବର୍ତ୍ତୀ ସମୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ପାଳିତ ଆର୍ଏସ୍ଏସ୍ର ପ୍ରତିଷ୍ଠାତା କେବି ହେଡ୍ଗେୱାର ଓ ଏମ୍ଏସ୍ ଗୋଲୱାଲକରଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ମୋହନ ଭଗବତ ନାଗପୁରର ରେଶମ ବାଗରେ ଶସ୍ତ୍ର ପୂଜା ଓ ବିଜୟା ଦଶମୀ ପାଳିତ ଏବଂ ମିସାଇଲ୍ ମ୍ୟାନ୍କୁ ଛୁଇଁଛି ଦେଶ ଆଜି ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଜନ୍ମବାର୍ଷିକୀ ଜାମ୍ମୁ କାଶ୍ମୀରର ଉଦ୍ଧମପୁରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି କଳାହାଣ୍ଡି ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷ ନିଖୋଜ ଘଟଣା ସାତ ଦିନ ବିତିଗଲା ଏଯାଏଁ ନିଖୋଜ ଅଧ୍ୟକ୍ଷଙ୍କ କୌଣସି ପତ୍ତା ମିଳିଲା ନାହିଁ ଯାହାକୁ ନେଇ ଆଜି ଜିଲ୍ଲା କଂଗ୍ରେସ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛି ତୁରନ୍ତ ଘଟଣାର ପର୍ଦ୍ଦାଫାସ ଓ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ କେଗାଁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏହାସହ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରାଯାଇଛି ଘଟଣାରେ ସନ୍ଦେହ କ୍ଷୀରରେ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ଭୂମିକା ରହିଛି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଖାସ୍ ହେଉଛନ୍ତି ଗୋବିନ୍ଦ ତେବେ ଝନ୍ରି ଗାଁର ମମିତା ମେହେର ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଗତ ସାତ ତାରିଖ ଦିନ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ କାଗଜପତ୍ର କାମ ଅଛି କହି ସ୍କୁଲକୁ ଆସିବାକୁ କହିଥିଲେ ଏନେଇ ମମିତା ମହାଲିଙ୍ଗ ଆସୁଥିବା ବେଳେ ବାଟରେ ଚାନ୍ଦୋତରା ଛକ ନିକଟରୁ ନିଖୋଜ ହୋଇଥିବା ନେଇ ଗତ ବାର ତାରିଖ ଦିନ ପରିବାର ଲୋକେ ତୁରେକେଲା ଥାନାରେ ଅଭିଯୋଗ କରିଥିଲେ ଏଠି ବଡ଼ ପ୍ରଶ୍ନ ଯେ ନିଖୋଜ ଦିନ କି କାମରେ ମମିତାଙ୍କୁ ଡାକିଥିଲେ ସ୍କୁଲ ମାଲିକ ଏହା ପଛରେ କ'ଣ ଥିଲା ଉଦ୍ଦେଶ୍ୟ ସ୍କୁଲରେ ନ ପହଞ୍ଚି କୁଆଡ଼େ ଗଲେ ମମିତା ଗୋବିନ୍ଦ ଲୋକ ଲଗାଇ ଅପହରଣ କରିନେଇଛନ୍ତି କି ମମିତାଙ୍କୁ ନା ଜାଣିଶୁଣି ଘଟଣାକୁ ଚାପି ଦେବା ପାଇଁ ପ୍ରୟାସ କରାଯାଉଛି ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଲୋକ ବୋଲି ଗୋବିନ୍ଦଙ୍କୁ ସୁରକ୍ଷା ଦିଆଯାଉଛି କି ତାକୁ ନେଇ ପ୍ରଶ୍ନ ଉଠୁଛି ଆଜି ଗୋଟେ କଥା କହି ରଖୁଛୁ ଆମେ ଯେ ଏ ଗୃହରାଷ୍ଟ୍ରମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଆଉ ତାଙ୍କର ପ୍ରଚ୍ଛନ୍ନ ହାତ ଅଛେ ଯେ ଅଧ୍ୟକ୍ଷ ଓ ଡାକବାରେ ଯେନ୍ ମାଲିକ ଡକାଇଥିଲେ ଫୋନ କଲ୍ ମାଧ୍ୟମରେ ତାପରେ ସେ ଝିଅଟା ନିଖୋଜ ହୋଇଯାଇଛି ତେଣୁ ସମ୍ପୂର୍ଣ୍ଣ ଭାବରେ ଆଙ୍ଗୁଠି ନିର୍ଦ୍ଦେଶ ହେଉଛି ମାଲିକ ଉପରେ ଆଉ ମାଲିକକୁ ଯେ ଘଣ୍ଟ ଘୋଡ଼ାଉଛି ଗୃହ ରାଷ୍ଟ୍ରମନ୍ତ୍ରୀ କିମ୍ବା ରାଜ୍ୟ ସରକାର ସେ ମଧ୍ୟ ଏ ଭିତରେ ଦାୟୀ ଅଛନ୍ତି ଆଉ ଆମେ ଦାବି କରୁଛୁ ରାଜ୍ୟ ସରକାର ତାଙ୍କର ଶାସନ ଭାର ଅସମ୍ଭାଳ କରିଛନ୍ତି
ସମ୍ଭାଳି ପାରିନାହାନ୍ତି, ସେଥିପାଇଁ ନୈତିକ ଦଳରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଚାହୁଁଛୁ। ତା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ସେ ମଧ୍ୟ ଇସ୍ତଫା ଦେବାର ଆମେ କଂଗ୍ରେସ ଦାବି ଚାହୁଁଛି। ଓ ସବୁ ଜିନିଷ ସନ୍ଧାନ ନ ମିଳିଲା ପର୍ଯ୍ୟନ୍ତ ଗୋବିନ୍ଦ ସାହୁ ଯେ ମାଲିକ ତାଙ୍କୁ ଗିରଫ କରାଯାଉ, ଏଇଟା ଆମ କଂଗ୍ରେସ ଦାବି ଅଛି। କଲେଜରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ଅଛେ, କଲେଜକେ ରାତିରେ ମନ୍ତ୍ରୀ ଆସିବାର କେଁ କାମ ଅଛେ? ମନ୍ତ୍ରୀ ରାତିରେ ଆସୁଛନ୍ କଲେଜକେ ଆର୍ ମନ୍ତ୍ରୀ ଘଣ୍ଟ ଗୁଡ଼ଉଛନ୍ ଗୋବିନ୍ଦ ସାହୁକେ, ଆର୍ ତୁରନ୍ତ ଗୋବିନ୍ଦ ସାହୁ ଆରେଷ୍ଟ ହଉ ଆର୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍, ନହେଲେ ଭୟ ଭୟ ଆନ୍ଦୋଳନ ହେବା କଳାହାଣ୍ଡି ସାରା। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଜୁନାଗଡ଼ ପ୍ରତିନିଧି କୁମାର ମଣି ଦୁର୍ଗା ଆମ ସହିତ ଯୋଡ଼ାଇଛନ୍ତି। କୁମାର, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଗୋବିନ୍ଦ କିଏ ଏବଂ ଏ ଘଟଣାରେ ଅର୍ଥାତ୍ ମମିତା ନିଖୋଜ ହେବା ପଛରେ ଆଙ୍କର କ'ଣ ହାତ ରହିଛି? ଯେ ଅଭିଯୋଗ ଏହା ହେଉଛି ଯେ କଂଗ୍ରେସ ରାସ୍ତା ଖୋଲାଇଛି, ଯେଉଁ ଅଭିଯୋଗ ଆଣୁଛି ଇଏ ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅତି ନିକଟତର, ଯେଉଁଥିପାଇଁ ତାକୁ ଘଣ୍ଟ ଗୋଡ଼ା ଦେଉଛି। ଦେଖନ୍ତୁ, ଗୋବିନ୍ଦ ସାହୁ ଯିଏକି ସ୍କୁଲ ଓନର ମାଲିକ ଏବଂ ମମିତା ମେହେର ଯିଏକି ସେ ସ୍କୁଲର ପ୍ରିନ୍ସିପାଲ ଥିଲେ, ଗତ 8 ତାରିଖ ଦିନ ନିଖୋଜ ହେବା ପରେ ଆଜିକି 7 ଦିନ ବିତି ଯାଇଛି, କିନ୍ତୁ ଏ ବାବଦରେ ପୋଲିସ ମଧ୍ୟ କିଛି କହୁନାହିଁ। ନା ବଲାଙ୍ଗୀର ପୋଲିସ କହୁଛି, ନା କଳାହାଣ୍ଡି ପୋଲିସ କିଛି କହୁଛି। ଆଜି କଂଗ୍ରେସ ପକ୍ଷରୁ କେ ଗାଁ ଥାନା ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ହ୍ୟାଲୋ, ଓକେ କୁମାର, କଂଗ୍ରେସର ପ୍ରକୃତରେ ଦାବି କ'ଣ, କ'ଣ ଅଭିଯୋଗ ଆସୁଛି ଏ ଘଟଣାରେ? ଆପଣ ଯେମିତି କହୁଥିଲେ ଯେ ଗୋବିନ୍ଦ ହେଉଛନ୍ତି ମାଲିକ ଏବଂ ମମିତା 7 ଦିନ ହେଲାଣି ନିଖୋଜ ହେଲେଣି, ତାଙ୍କ ବାବଦରେ ଏପର୍ଯ୍ୟନ୍ତ କୌଣସି କିଛି ସ୍ପଷ୍ଟ ସୂଚନା ଆସୁନି। ସେ କେଉଁଠାରେ ଅଛନ୍ତି, ତାଙ୍କୁ ଯେତେବେଳେ ସ୍କୁଲକୁ ଡକା ଯାଇଥିଲା ଯେ ସେ ସ୍କୁଲରେ ପହଞ୍ଚିଥିଲେ ନା ନାହିଁ, ଏବଂ କେଉଁଠାରୁ ସେ ଗାଏବ ହୋଇଗଲେ, ଏନେଇ କିଛି ସ୍ପଷ୍ଟ ସୂଚନା ଆସୁଛି କି? ନାଇଁ, ଶୁଣିବାକୁ ମିଳୁଛି ଗୋବିନ୍ଦ ସାହୁ ମମିତା ମେହେରକୁ ଫୋନ କରି ଡାକିଥିଲେ ସ୍କୁଲର କିଛି କାମ ଅଛି ବୋଲି, ଏବଂ ସେଦିନ ମମିତା ସାହୁ ଆସିଥିଲେ, ବାଟରେ ଚାନ୍ଦତର ଛକରୁ ଆଖା ମମିତା ନିଖୋଜ ହେଇଯାଇଛନ୍ତି। କିନ୍ତୁ ସେ ମମିତା ନିଖୋଜ ହେବାର 8 ଦିନ ବିତି ଯାଇଛି, ଆଉ ପୋଲିସ ମଧ୍ୟ ଗୋବିନ୍ଦ ସାହୁକୁ ଉଠେଇକି ନେଇଛି, ସେଟା ମଧ୍ୟ 4 ଦିନ ବିତିଲାଣି। ହେଲେ ନା ପୋଲିସ ପାଖରେ କୌଣସି, ପୋଲିସ ମଧ୍ୟ କାହା କୌଣସି ସୂଚନା ଦେଉନାହାନ୍ତି, ବଲାଙ୍ଗୀର ପୋଲିସ ବି କୌଣସି ସୂଚନା ଦେଉନାହାନ୍ତି, କି କଳାହାଣ୍ଡି ପୋଲିସ ମଧ୍ୟ ସୂଚନା ଦେଉନାହାନ୍ତି। ଆଜି କଂଗ୍ରେସ ପକ୍ଷରୁ ତଦନ୍ତ ନ୍ୟାୟ କରିବା ପାଇଁ ଏକ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା କେଗା ପୋଲିସ ସମ୍ମୁଖରେ। ଓକେ, ବହୁତ ବହୁତ ଧନ୍ୟବାଦ କୁମାରମଣି ଦୁର୍ଗା ଆମ ପ୍ରତିନିଧି, ଜୁନାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ାଇଥିଲେ, ଯାହା ସେ ସୂଚନା ଦେଉଥିଲେ ଯେ ମମିତାଙ୍କର ନିଖୋଜ ହେବାକୁ ପାଖାପାଖି 8 ଦିନ ବିତିବାକୁ ବସିଲାଣି। ସେପଟେ ଗୋବିନ୍ଦ ସାହୁ ଯିଏକି ମାଲିକ ତାଙ୍କୁ ଫୋନ୍ କରି ଡାକିଥିଲେ, କୌଣସି କାମ ଥିବା କହିଥିଲେ। ତେବେ ଏ ଗୋବିନ୍ଦ ସାହୁ କିଏ, କ'ଣ ତାଙ୍କର ରହିଛି ଲିଙ୍କ, କାହିଁକିନା କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି ଇଏ ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କର ନିକଟତର, ତେଣୁ ଯେଉଁଥିପାଇଁ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ କୋଟି ନା କୋଟି ଚେଷ୍ଟା କରାଯାଉଛି, କାହିଁକିନା ମମିତାଙ୍କ ନିଖୋଜ ପଛରେ ତାଙ୍କର ହାତ ଥାଇପାରେ ବୋଲି ଯାହା ଅଭିଯୋଗ ଆସୁଛି। ତେବେ ପୋଲିସ ସେତେବେଳେ ତଦନ୍ତ କରୁଛି କେତେ ବାଟ ତଦନ୍ତ ଯାଉଛି, ପ୍ରକୃତରେ ମମିତା ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ ଅଛନ୍ତି ନା ନାହିଁ, ସେ କେଉଁଠାରେ ଅଛନ୍ତି, କେଉଁଠାରେ ତାଙ୍କୁ ଅପହରଣ କରି ରଖାଯାଇଛି, ସେ ବାବଦରେ ପୋଲିସ ତଦନ୍ତ କରୁଛି। ମନୀଷ ଅନୁରାଗ ମୃତ୍ୟୁ ମାମଲା, ହତ୍ୟା ସନ୍ଦେହ ନେଇ ବଢ଼ୁଛି ଆଶଙ୍କା, ତଦନ୍ତ ବେଳେ ସାଙ୍ଗମାନଙ୍କ ବୟାନରେ ରହୁନି ତାଳମେଳ। 10 ତାରିଖ ଦିନ ଭୋର 4:12 ସମୟରେ ସିସିଟିଭିରେ ପୋଖରୀ କୂଳରେ ସାଙ୍ଗମାନଙ୍କ ସହ ଝଗଡ଼ା ହୋଇଥିବା କଥା ମାନିଛନ୍ତି 4 ଜଣ। ଆଜି ଏମ୍ସ ପକ୍ଷରୁ ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯିବ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ଯେ ମନୀଷଙ୍କ ମୃତ୍ୟୁର କାରଣ କ'ଣ। ଡ୍ରାଇଟମ୍ ଓ ଭିସ୍ରା ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିପାରେ। ବିଜୟା ଦଶମୀର ଶୁଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7ଟି ନୂତନ ପ୍ରତିରକ୍ଷା କମ୍ପାନୀକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଦେଶର ପ୍ରତିରକ୍ଷା ପ୍ରସ୍ତୁତିରେ ଆତ୍ମନିର୍ଭରଶୀଳତା ପାଇଁ ଏକ ପଦକ୍ଷେପ ଭାବରେ ଯୁଦ୍ଧାସ୍ତ୍ର କାରଖାନା ବୋର୍ଡକୁ ଏକ ସରକାରୀ ବିଭାଗରୁ 7ଟି 100% ସରକାରୀ ମାଲିକାନା କର୍ପୋରେଟ୍ ସଂସ୍ଥାରେ ପରିଣତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଉନ୍ନତ କାର୍ଯ୍ୟ ସ୍ୱାଧୀନତା, ଦକ୍ଷତା ଆଣିବ ଏବଂ ନୂତନ ଅଭିବୃଦ୍ଧି ସମ୍ଭାବନା ଏବଂ ନୂତନତ୍ୱକୁ ଉନ୍ମୁକ୍ତ କରିବ। ଏ ଅବସରରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ସେ ସମ୍ବୋଧନ କରିଛନ୍ତି। ଅର୍ଥାତ୍ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଏବଂ ପ୍ରତିରକ୍ଷା ଶିଳ୍ପ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନବରାତ୍ରି କେ ଇସ୍ ପାବନ ପର୍ବ କେ ଦରମିଆନ ଅଷ୍ଟମୀ କେ ଦିନ ମୁଝେ ଦେଶକୁ ଏକ ବହୁତ ହି କମ୍ପ୍ରିହେନ୍ସିଭ ପ୍ଲାନିଂ କୋ ଲେକର କେ
गति शक्ति इस कार्यक्रम को लॉन्च करने का अवसर मिला और आज विजयादशमी के पावन पर्व पर राष्ट्र को सशक्त बनाने के लिए, राष्ट्र को अजेय बनाने के लिए जो लोग दिन रात खपा रहे हैं उनके सामर्थ्य में और अधिक आधुनिकता लाने के लिए एक नई दिशा की ओर चलने का अवसर और वो भी विजयादशमी के पावन पर्व पर ये अपने आप में ही शुभ संकेत लेकर के आता है। इस कार्यक्रम की शुरुआत भारत की महान परंपरा चलते हुए शस्त्र पूजन से की गई है। हम शक्ति को सृजन का माध्यम मानते हैं। इसी भावना के साथ आज देश अपने सामर्थ्य को बढ़ा रहा है और आप सब देश के इन संकल्पों के सारथी भी हैं। मैं आप सभी को और पूरे देश को इस अवसर पर तेज अधिक आलोचना करने बाबद मो सहयोगी निहारिका नंद न्यूज रूम आम सहित जोड़ते निहारिका विजयादशमी अवसर में जो भाव प्रधानमंत्री मोदी सातटी नूतन प्रतिरक्षा कंपानी को देश उद्देश्य उत्सर्ग कर प्रकृत में प्रतिरक्षा क्षेत्र में ये के लाभदायक हम निश्चित भाव में निवेदिता जमी आप कहले आज से सातटी नू प्रतिरक्षा कंपानी उद्घाटन कर किंतु ता पूर्व जमी प्रधानमंत्री कही सारी वर्ल्ड वॉर टू टाइम इंडिया रे जो ऑर्डिनेंस कंपनी गुड़ा थिला जो गुड़ा कि प्रतिरक्षार अम्युनिशन्स भी तैयारी करूथिले सेते बेलू जो 41 टा ऑर्डिनेंस कंपनी थिला एई मुहूर्त रे वर्तमान आज ए 7टी नुआ कंपनी रो इनॉग्रेशन सहित 41 ऑर्डिनेंस कंपनी को भी कंप्लीटली नूतनत्व दिया जायछि जे सेमानको भितरे से जो जहाँ भी किछि कम रहूथिला टेक्नोलॉजिकली ताको भी बढ़ा जिवो सबुठारु बड़ कथा होछि प्रधानमंत्रीकर ए जो पदक्षेप या पछरे सबुबळे रही आछि जे भारत को सुरक्षा दिगरे आत्मनिर्भर करिबा जेमते कि आपण जानिचंती बहुत आगरु आमर जहाँ भी आमुनिशन्स कथा कहंतु आपण ड्रोन टेक्नोलॉजी कथा कहंतु रॉकेट कथा कहंतु ए सब बा अदर वेपन्स कथा कहंतु जोगुडा भी जो टेक्नोलॉजी गुडा को आगकु दरकार हेइ पारे जे कोनोसी कंबाट बाबरे सीमा सुरक्षा पई दरकार हेइ पारे से सब बहुत किछि विदेश रो रप्तानी करा जाउथिला किंतु विदेश रो आमदान करा जाउथिला किंतु वर्तमान समय रे प्रधानमंत्री मोदी जेबेटु वर्तन कहि परंती लास्ट 10 वर्ष धरिकी प्रधानमंत्रीकर ए फोकस रहुची जे सुरक्षा क्षेत्र रे भारत सुरक्षा क्षेत्र रे मध्य भारत को कंप्लीटली आत्मनिर्भर करिबा तेणु वर्तमान आज कथा जदि कहिबा ए जो 7 न्यू डिफेन्स कंपनी को वर्तन इनॉग्रेट करा जायछि तार मूल लक्ष्य होची जेमती कि स्वल्पर कहिबाकु चाहूची जे ए सब कंपनी उपर ऑलरेडी गवर्नमेंट तरफ रु 65,000 कोटी रो ऑर्डर प्लेस हो सारी आपण भावंतु जो डिफेन्स सेक्टर अच्छी से माने जेतेबेले कि आगरु जहाँ अम्युनिशन्स आसुथिला बा मिजाइल आसुथिला विदेश रु आणुथिले किंतु वर्तमान पई कि ए प्रकार नुआ कंपनी आसीबा परे भारत रे सबुर तयारी हेबो जेमते कि प्रधानमंत्री निजे मेंशन बे करिचंती जे किछे कंपनी अछंती इंडिया रे जो कंपनी गुडा आज से इनॉग्रेट करचंती सेठी अम्युनिशन्स एंड एक्सप्लोसिव तयारी हे पारिबो ता छोड़ा किसी कंपनी रे आर्मी व्हीकल मैन्युफैक्चरिंग हो पार जो थे कि आम सैन्य बल युद्ध क्षेत्र को जापर आमर सीमा सुरक्षा समय रे जो आर्मी व्हीकल दरकार होगुड़ा भी भारत में ही तैयार सबुठ बड़ कथा ता छड़ा कि आडभांस कम्युनिकेशन इक्विपमेंट हो पार जे जो इक्विपमेंट गुड़ाक दरकार होते आपड़ युद्ध समय कथा कहतु बातबे भी अनुप्रवेश होची से समय बा कौन सी जगह ब्लास्ट ले जो इक्विपमेंट दरकार होची जो डिवाइस गुड़ा दरकार होची से सब भी ए कंपनी मानक तैयारी ता छड़ा जो सैन्य बल कथा आम कहे सामरिक बल आपण एयरफोर्स कथा कहतु बा मिलिटारी कथा कहतु सबु क्षेत्र में जो सैन्य बल अच्छा विशेष भाव में सशक्त करने आउ अदर वेपन्स जहाँ दरकार बा तांकर कम्फर्ट पाई कि जहाँ भी दरकार जो जगह आपण टेंट कथा कहतु बाई जो स्थान जदि पहाड़िया अंचल हो जो सब इक्विपमेंट दरकार वर्तमान ये जो नूतन कंपनी गुड़क प्रधानमंत्री आज इनॉग्रेट करते सब कंपनी से सब को तैयारी करेंगे प्रस्तुति करेंगे मैन्युफैक्चर करेंगे तेणु सबुठ बड़ कथा हूँ जे भारत आग दिन थिला जेते बले विदेश उपरे
ନିଜର ସୁରକ୍ଷା ବାହିନୀ ପାଇଁ ବା ସୁରକ୍ଷା ପାଇଁ କି ଯାହା ବି ୱେପନ୍ ଦରକାର ହଉଥିଲା ସେଥିପାଇଁ ନିର୍ଭରଶୀଳ ଥିଲା। କିନ୍ତୁ ବର୍ତ୍ତମାନ ଭାବରେ କୁହାଯାଇପାରେ ଯେ ଭାରତୀୟ ସେନାର ବଳ ବର୍ତ୍ତମାନ ସମୟରେ ବଢ଼ିଛି ଏବଂ ଯେତେବେଳେ ଆଜି ବିଜୟା ଦଶମୀ ରହିଛି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସାତଟି ନୂତନ ପ୍ରତିରକ୍ଷା କମ୍ପାନୀକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏ ନିହାତି ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଭୂମିକା ଗ୍ରହଣ କରିବ, ଲାଭଦାୟକ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ନିହାରିକା ନନ୍ଦ, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ିଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟ ଓ ପାପ ଉପରେ ପୁଣ୍ୟର ବିଜୟର ସ୍ୱରୂପ ହେଉଛି ବିଜୟା ଦଶମୀ। ଆଜି ମହିଷାସୁରକୁ ବଧ କରିବେ ମା ଦୁର୍ଗା। ମା ଜଗଜନନୀଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ପ୍ରଭାତ ଲେଙ୍କା କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଆଜି ବିଜୟା ଦଶମୀ କେମିତି ରହିଛି ସେଠାରେ ପୂଜା, ଯଦିଓ ରୀତିନୀତି ସରିବାକୁ ବସିଲାଣି, ବିସର୍ଜନ ପାଇଁ ମଧ୍ୟ ପୂଜାପାଠ ସରିଲାଣି। ପ୍ରଭାତ, ଆପଣଙ୍କୁ ବିଜୟା ଦଶମୀ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜି ମାଙ୍କୁ ବିଦା ଦିଆଯିବ, ମାଙ୍କୁ ମିଲାଣି ଦିଆଯିବ। ଦୀର୍ଘ 5-6 ଦିନ ଧରି ମାଙ୍କୁ ମଣ୍ଡପରେ ପୂଜା କରାଯାଉଥିଲା, ଆଜି ହେଉଛି ବିଜୟା ଦଶମୀ, ଆଜି ମାଙ୍କୁ ବିସର୍ଜନ କରାଯିବ। କ'ଣ ରହିଛି ସେଠାକାର ସ୍ଥିତି, କାହିଁକିନା ଭକ୍ତ ବିହୁନେ ମା ଚଳିତ ଥର ପୂଜା ପାଇଲେ ଏବଂ ଆଜି ବିଦାୟ ମଧ୍ୟ ନେବେ। ତେବେ ଆଜି ବିଜୟା ଦଶମୀ, ଆଜି ମାଙ୍କୁ ସବୁଠି ବିଦାୟ ଦିଆଯିବ। ମାଙ୍କର ଯେଉଁ ନୀତିକାନ୍ତି ରହିଛି, ନୀତିକାନ୍ତି ଅନୁସାରେ ଚଳିତ ଥର ମାଙ୍କୁ ପୂଜା କରାଗଲା, ଆଜି ବିସର୍ଜନ କରାଯିବ ମାଙ୍କୁ। ଏବଂ ସେ ନେଇ ମଧ୍ୟ ପାଖାପାଖି ପ୍ରତି ମଣ୍ଡପରେ ପୂଜା ବିଧି ମଧ୍ୟ ଶେଷ ହେବାକୁ ବସିଲାଣି। ଯେହେତୁ ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ, ମା ଧରାପୃଷ୍ଠକୁ ଅବତରଣ କରିଥିଲେ ଏବଂ କୋଭିଡ଼ ଯୋଗୁଁ ଚଳିତ ଥର ପୂଜା ଯଦିଓ ଫିକା ପଡ଼ିଯାଇଛି, କିନ୍ତୁ ଉତ୍କଣ୍ଠା ସେତିକି ରହିଛି ଦର୍ଶକଙ୍କ ମନରେ। ତେବେ ଆମ ସହିତ କେନ୍ଦ୍ରାପଡ଼ାରୁ ପ୍ରତିନିଧି ପ୍ରଭାତ ଲେଙ୍କା ଅଛନ୍ତି। ପ୍ରଭାତ, କେମିତି ରହିଛି କେନ୍ଦ୍ରାପଡ଼ାର ଚିତ୍ର, ଯେହେତୁ ଆଜି ବିଜୟା ଦଶମୀ, ଆଜି ମାଙ୍କୁ ମିଲାଡ଼ି ମଧ୍ୟ ଦିଆଯିବ? ଦେଖନ୍ତୁ, ଆଜି ରହିଛି ପବିତ୍ର ଦଶହରା, ଯାହାକୁ ବିଜୟା ଦଶମୀ କୁହାଯାଉଛି। ତେବେ ଆମେ ଅଛୁ ଗ୍ରାମାଞ୍ଚଳ, ଯେଉଁଠି ରହିଛି ଆଖୁଆ ଏବଂ ଗୋଡ଼ଙ୍ଗ, ଦୁଇଟି ଗାଁର ଯେଉଁ ରହିଛନ୍ତି ମାଆଙ୍କ ପୂଜା ମଣ୍ଡପ ରହିଛି, ସେ ପୂଜା ମଣ୍ଡପ ପରିସରରେ ଆମେ ଅଛୁ। ଆପଣଙ୍କୁ ଦେଖାଉଛୁ ବାସ୍ତବ ଚିତ୍ର, ମାଆଙ୍କର ଯେଉଁ ସୁସଜ୍ଜିତ ମୃନ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି ଆପଣ ସିଧାସଳଖ ଦେଖୁଛନ୍ତି। ଇଏ ଗୋଟେ ଚାନ୍ଦି ମେଢ଼ କରାଯାଇଛି, ଯେଉଁ ଦୁଇଟି ଗ୍ରାମର ସାଧାରଣ ଜନତାଙ୍କର ଯେଉଁ ସହଯୋଗରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଗୋଟେ ବାସ୍ତବ ଚିତ୍ର କ'ଣ ରହିଛି। ତେବେ ଆଜି ଦଶମୀ ପୂଜା ରହିଛି, ତେବେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଗାଁର ଯେଉଁ ଦୁଇଟି ଗ୍ରାମର ସାଧାରଣ ଜନତା ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଆଙ୍କର ଦର୍ଶନ କରୁଛନ୍ତି। ତେବେ କିଛି ସମୟ ପରେ ମଧ୍ୟ ଆମେ ଦେଖୁଥିଲୁ ଏ ଯେଉଁ ମଣ୍ଡପରେ ପୁରାପୁରି ଯଦି କହିବା କୋଭିଡ଼ ଗାଇଡ଼ଲାଇନ୍କୁ ସମସ୍ତେ ମାନୁଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ତେବେ ଆମ ସହିତ ମୁଖ୍ୟ ପୂଜକ ଯୋଡ଼ି ହେବେ, ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା। କ'ଣ ରହିଛି ଆଜି, ଆଜି ରହିଛି ମାଆଙ୍କର ଦଶମୀ ପୂଜା, ଯାହାକୁ ଦଶହରା କୁହାଯାଉଛି। ତେବେ ଏ ଯେଉଁ ପବିତ୍ର ପର୍ବ ରହିଛି, ତେବେ ଏ ପବିତ୍ର ପର୍ବର ଯେଉଁ ରହିଛି ମହାତ୍ମ୍ୟ କ'ଣ ରହିଛି, ତେବେ କହିବା ଏ ମଣ୍ଡପ ଯେଉଁ ରହିଛନ୍ତି 60 ବର୍ଷର ମଣ୍ଡପ ରହିଛନ୍ତି, ମାଆଙ୍କର ପୂଜାର୍ଚ୍ଚନା କରାଯାଏ। ତେବେ କ'ଣ ଆଜି ରହିଛି ନୀତିକାନ୍ତି? ଶିରୁଣାଗତ ଦିନ ଅର୍ଥ ପରିତ୍ରାଣମ୍ ପରାୟଣୀ ସର୍ବେଶ୍ୟାର୍ଥୀ ହରି ଦେବୀ ନାରାୟଣୀ ନମସ୍ତୁତି ଜୟ ଦୁର୍ଗା ଦେବୀ। ଏ ମଣ୍ଡପ ବହୁତ ପୁରାତନ ମଣ୍ଡପ ଆମର, ଏଠି ଷଷ୍ଠୀ ଦିନ କଳ୍ପାରମ୍ଭ ହୋଇ ବିଲ୍ଲବରଣ କରାଯାଏ, ସପ୍ତମୀ ଦିନ ଚକ୍ଷୁଦାନ, ସମସ୍ତ ଦେବାଦେବୀ ଆବାହନ, ଜଳାଧିବାସ, ଅଗ୍ନିସ୍ଥାପନ, ଏହି ରୀତିରେ ସପ୍ତମୀ ପୂଜା କରାଯାଏ। ଅଷ୍ଟମୀ ଦିନ ଆମର ଚଣ୍ଡୀପାଠ, ବଳିଦାନ ଆମର ପଞ୍ଜିକା ଅନୁସାରେ ସମୟ ନିର୍ଘଣ୍ଟ ହୋଇଥାଏ। ବଳିଦାନ ପରେ ମାଆଙ୍କୁ ମହାସ୍ନାନ କରାଯାଏ, ବିଶ୍ରାମ କରାଯାଏ, ତତ୍ପରେ ନବମୀ ଦିନ କୁମାରୀ ପୂଜା ହୁଏ। ଆଜି ପବିତ୍ର ଦଶହରା, ବିଶ୍ରାମର ଦିନ, ଆଜି ଅପରାଜିତା ପୂଜା କରାଯାଏ, ମାଆଙ୍କୁ ଷୋଡ଼ଶୋପଚାରରେ ପୂଜା କରାଯାଏ। ତାପରେ ରାତ୍ରିରେ ସର୍ବଦେବାଦେବୀ ହୋମ କରି ପୂର୍ଣ୍ଣାହୁତିରେ ସମ୍ପନ୍ନ କରାଯାଏ, ମାଆଙ୍କୁ ବିସର୍ଜନ କରାଯାଏ। ଏହି ମଣ୍ଡପର ଏହି ହିଁ ପୂଜା ରୀତିନୀତି।
ନିଶ୍ଚିତ ଭାବରେ କହିବେ ଆମ ସହିତ ଜଣେ ବରିଷ୍ଠ ନାଗରିକ ଯୋଡ଼ାଉଛନ୍ତି କାର୍ଯ୍ୟକର୍ତ୍ତା। ଆଜ୍ଞା, ଆପଣଙ୍କର ଯେଉଁ ମଣ୍ଡପର କ'ଣ ମହାତ୍ମ୍ୟ ରହିଛି, ଏମିତି କିଛି ଜଲବା ରହିଛି, ଏମିତି କିଛି ବିଶ୍ୱାସ ରହିଛି ମାଆଙ୍କର ପୂଜାର୍ଚ୍ଚନା କଲେ ନିଶ୍ଚିତ ଭାବେ ଫଳପ୍ରଦ ହୋଇଥାଏ ବୋଲି ଏମିତି କିଛି ଅଭିଜ୍ଞତା ରହିଛି? ହଁ, ଏଇଟା ନିଶ୍ଚିନ୍ତ କଥା ଯେ ଏଇ ମାଆଙ୍କ ଦୁର୍ଗା ମଣ୍ଡପ ଉପରୁ ମାଆଙ୍କର ଆଶୀର୍ବାଦ ଯଥେଷ୍ଟ ବହୁତ ଭକ୍ତମାନଙ୍କ ଉପରେ ଅଛି। ସେମାନେ ବହୁତ କୃପା ଲାଭ କରି ସେମାନେ ବହୁତ ଉପକୃତ ମଧ୍ୟ ହେଉଛନ୍ତି ରୋଗ ଇତ୍ୟାଦିରେ। ଆଉ ପଣା ଭୋଗ ଏଠି ବିଶେଷ ଭାବରେ ପ୍ରଥମ ମହାତ୍ମ୍ୟ। ତା ସହିତ ଆମର ଏଠି ଘଣ୍ଟ ସନ୍ଧ୍ୟା ସମୟରେ ଆଳତୀ ସମୟରେ ଆମର ଘଣ୍ଟ ସେବକମାନେ ବହୁତ ଅଛନ୍ତି। ସନ୍ଧ୍ୟା ସମୟରେ ଆଳତୀଟା ଅତି ମାହୋଲ ହୋଇ ଗୋଟିଏ ଭକ୍ତର ପରିବେଶ ସୃଷ୍ଟି ହୁଏ। ଏଠି ଭକ୍ତମାନେ ବହୁତ ଆନନ୍ଦ ଉତ୍ସାହରେ ମଧ୍ୟ ଏଠି ଠାକୁରଙ୍କ ପାଖରେ ତାଙ୍କର କୃପା ଲାଭ କରିବା ପାଇଁ ଆସନ୍ତି। ଏ ଅଞ୍ଚଳର 5000 ଲୋକ ଏଠି ପ୍ରତିବର୍ଷ ଆସନ୍ତି, କିନ୍ତୁ ଏଇ କରୋନା ଏ ସକାଶେ ଲୋକ ସଂଖ୍ୟା ଟିକିଏ କମିଛି। କିନ୍ତୁ ଠାକୁରଙ୍କର କୃପା ଏଠି ଅଗାଧ ଲୋକଙ୍କ ଭକ୍ତଙ୍କ ଉପରେ ଝରି ପଡ଼ୁଛି। ଏମାନେ ବହୁତ ଉପକୃତ ହେଉଛନ୍ତି ବିଭିନ୍ନ ସମୟରେ, ତାଙ୍କର ସବୁ ଆର୍ଥିକ ଆଉ ରୋଗ ସବୁ ପ୍ରକାର ଉନ୍ନତି ହୋଇଯାଇଛି ଏ ପାଇଁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ତେବେ କ'ଣ କହିବେ ଆଜ୍ଞା? ଆପଣ ଜଣେ ବରିଷ୍ଠ ନାଗରିକ ଯଦି କହିବା, ଏଠି ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି, ଅନେକ ଆମେ ଦେଖି ଆସିଛେ, ତେବେ ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ରହିଛି ସନ୍ଧ୍ୟାରେ? ଆଜିର ସନ୍ଧ୍ୟାରେ ଆମର ଅପରାଜିତା ପୂଜା ସରିଯାଇଛି, ସନ୍ଧ୍ୟାରେ ଆମର ହୋମ ହେବ, ତାପରେ ଆଳତୀ କରାଯିବ। ଆଳତୀ ସମୟରେ କିଛି ମାନେ ଶ୍ରଦ୍ଧାଳୁମାନେ ଆସନ୍ତି, କେବଳ କୋଭିଡ଼ ଅନୁସାରେ ଆମେ ତାଙ୍କୁ ସଜାଗ ରଖୁ। ଆମର ସେଥିପାଇଁ କ୍ଲବ ପିଲାମାନେ ତାକୁ ସହଯୋଗ କରନ୍ତି, କୋଭିଡ଼ ମାନିକୁ ମାନିକରି ଆମର ଆଳତୀ କରାଯାଏ। ଆଳତୀ ପରେ ଆଜିର ପ୍ରୋଗ୍ରାମ ହେଉଛି ପୂର୍ଣ୍ଣାହୁତି ହେବ, ଚାରୁଅନ୍ନ କରାଯିବ, ଚାରୁଅନ୍ନ ପରେ ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି ପରେ ଆମର ଠାକୁର ଆଜିର ଦଶହରା ରୀତିକେନ୍ଦ୍ର ଅନୁସାରେ ବିସର୍ଜନ କରାଯିବ। ଆଉ ମୁଁ ଏଇ ଚଳିତ ବର୍ଷ ପାଇଁ ମାଆଙ୍କର ସେବା ଦାୟିତ୍ୱ ନେଇଛି। ଏ ବହୁତ ପୁରାତନ ଅନୁଷ୍ଠାନ, ନିଶ୍ଚିନ୍ତ ଭାବରେ କହିବେ କ୍ୟାମେରା ପର୍ସନ ଦେଖେଇବେ ସେ ମାଆଙ୍କ ମୃମୟ ମୂର୍ତ୍ତି ରହିଛି। ତେବେ ପରେ ପରେ ମଧ୍ୟ ଆମେ ଅନେକ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଯେଉଁ ଗାଁ ରହିଛି, ଏଇ ଗାଁର ଯେଉଁ 2 ଗାଁର ଯେଉଁ ଜନତା ଅଛନ୍ତି, ଆପଣ କ'ଣ କେମିତି କହିବେ? ଜୟ ମା ଦୁର୍ଗା। ଆମର ଏଇ ଅନୁଷ୍ଠାନ ଏକ ପୁରାତନ ଅନୁଷ୍ଠାନ, ଦୀର୍ଘ 60 ହେଲା ଏଠି ମା ଦୁର୍ଗାଙ୍କୁ ପୂଜା କରାଯାଉଛି। ଏହା ଏକ ଆଞ୍ଚଳିକ ଅନୁଷ୍ଠାନ, ଆମ ବ୍ଲକରେ କହିଲେ ମଧ୍ୟ ଅତ୍ରୁତି ହେବ ନାହିଁ। ମାର୍ଶାଘାଇ ବ୍ଲକରେ ଏହା ଗୋଟିଏ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନକୁ ପ୍ରାୟ 10-15 ଗାଁର ଲୋକ ଶ୍ରଦ୍ଧାଳୁ ଭାବରେ ଆସନ୍ତି, ସେମାନଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏଠି ଅର୍ପଣ କରନ୍ତି। ସମସ୍ତଙ୍କର ଅବଦାନ ଏଠି ରହିଛି। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବା ପାଇଁ ସମସ୍ତେ ଚେଷ୍ଟିତ। ମାଆଙ୍କର ରୂପାମୁକୁଟ ହୋଇଛି, କାର୍ତ୍ତିକ ଗଣେଶ ଲକ୍ଷ୍ମୀ ସରସ୍ୱତୀ ସମସ୍ତଙ୍କର ମଧ୍ୟ ରୂପାମୁକୁଟ କରାଯାଇଛି। ଆଗାମୀ ଦିନରେ କିଭଳି ଚାନ୍ଦି ମୁକୁଟ କରାଯିବ ତାର ମଧ୍ୟ କମିଟି ଚେଷ୍ଟିତ ଅଛି। ଏଠି ପ୍ରତ୍ୟେକ ଦିନ ପ୍ରାୟ 3000-4000 ଲୋକ ଆସନ୍ତି। ସୁସଜ୍ଜିତ ଭାବରେ ମାଙ୍କୁ ଆଜି ପୂଜା କରାଯାଇଛି, ମାଙ୍କ ପୂଜା ବିଧି ସମାପନ ହୋଇଛି। ସବୁଠି ଚଳଚଞ୍ଚଳ ଯଦିଓ ରହିଛି, ବିନା ଭକ୍ତରେ ମାଙ୍କ ଦଶମୀ ପୂଜା ସମାପନ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଲେଙ୍କା, କେନ୍ଦ୍ରାପଡ଼ା ପ୍ରତିନିଧି। ସଦାଶୋକ ଆମକୁ ଚିତ୍ର ଦେଖାଉଥିଲେ ଯେ କେମିତି ଚାନ୍ଦି ମେଢ଼ରେ ମାଙ୍କୁ ସୁସଜ୍ଜିତ କରାଯାଇଛି। ଏବେ ଅନ୍ୟାନ୍ୟ ଖବରକୁ ଆସିବା। କେନ୍ଦ୍ରୀୟ କମିଟି ମାଓ ନେତା ଆର୍କେଙ୍କ ଅସୁସ୍ଥତା ଯୋଗୁଁ ମୃତ୍ୟୁ, ଆନ୍ଧ୍ର, ଓଡ଼ିଶା, ଝାଡ଼ଖଣ୍ଡ, ତେଲେଙ୍ଗାନା ଓ ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ରାମକୃଷ୍ଣାର ଅସୁସ୍ଥତାରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯଦିଓ ନିର୍ଦ୍ଦିଷ୍ଟ ଭାବେ ମାଓ ସଂଗଠନ କିମ୍ବା ପୋଲିସ ପକ୍ଷରୁ ଏଥିନେଇ କୌଣସି ସୂଚନା ଦିଆଯାଇ ନାହିଁ, ତଥାପି କିଛିଦିନ ହେଲା ସେ କିଡ଼୍ନୀ ଜନିତ ରୋଗରେ ପୀଡ଼ିତ ହୋଇ ଗୁରୁତର ହୋଇଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଦୀର୍ଘ 4 ଧରି ସେ ମାଓ ସଂଗଠନରେ ସାମିଲ ଥିବାବେଳେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର ପ୍ରମୁଖ ମାଓବାଦୀ ହିଂସାର ସେ ମାଷ୍ଟର ମାଇଣ୍ଡ ଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ବିକ୍ରମ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼େଇଛନ୍ତି ଆମ ସହିତ ମାଲକାନଗିରିରୁ। ବିକ୍ରମ, କେନ୍ଦ୍ରୀୟ କମିଟି ମାଓ ନେତା ଆର୍କେଙ୍କ ଅସୁସ୍ଥତା ଯୋଗୁଁ ମୃତ୍ୟୁ ହୋଇଛି, ଏ ଖବର ସତ? ଏ ଖବର ବିଧିବଦ୍ଧ ଭାବେ ପ୍ରକାଶ କରାଯାଇଛି? ଏନେଇ କୌଣସି ସ୍ପଷ୍ଟ ସୂଚନା ଆସୁଛି ଯେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ଏବଂ ବିଶେଷ କରି ଏ ଖବରରେ କେତେ ସତ୍ୟାସତ୍ୟ ରହିଛି? ତେବେ କେନ୍ଦ୍ରୀୟ କମିଟି ମାଓ ନେତା ଆର୍କେଙ୍କ ଅସୁସ୍ଥତା ଯୋଗୁଁ ମୃତ୍ୟୁ, ଆନ୍ଧ୍ର, ଓଡ଼ିଶା, ଝାଡ଼ଖଣ୍ଡ, ତେଲେଙ୍ଗାନା ଓ ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ରାମକୃଷ୍ଣାର ଅସୁସ୍ଥତାରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯଦିଓ ନିର୍ଦ୍ଦିଷ୍ଟ ଭାବେ ମାଓ ସଂଗଠନ କିମ୍ବା ପୋଲିସ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ତଥାପି କିଛିଦିନ ହେଲା ସେ କିଡ଼୍ନୀ ଜନିତ ରୋଗରେ ପୀଡ଼ିତ ହୋଇ ଗୁରୁତର ହୋଇଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଦୀର୍ଘ 4 ଧରି ସେ ମାଓ ସଂଗଠନରେ ସାମିଲ ଥିଲେ, ଏବଂ ସେଥିମଧ୍ୟରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର
ପ୍ରମୁଖ ମାଓବାଦୀ ହିଂସାରେ ମଧ୍ୟ ସେ ମାଷ୍ଟର ମାଇଣ୍ଡ ଥିଲେ। ତେବେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଖବର ଆସୁଛି, ଯଦିଓ ବିଧିବଦ୍ଧ ଭାବେ କୌଣସି ମାଓ ସଂଗଠନ କିମ୍ବା ପୋଲିସ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଆସିନି। ତଥାପି ଯେହେତୁ ସେ କିଡ଼ନୀ ରୋଗରେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ, ତେଣୁ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି। ବିକ୍ରମ ସ୍ୱାଇଁ ମାଲକାନଗିରି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ାଇଛନ୍ତି। ବିକ୍ରମ, କେନ୍ଦ୍ରୀୟ କମିଟି ମାଓ ନେତା ଆର୍କେ ଅସୁସ୍ଥତା ଯୋଗୁଁ ମୃତ୍ୟୁବରଣ କରିଛନ୍ତି, ପ୍ରକୃତରେ ଏ ଖବର ସତ? କ'ଣ ସୂଚନା ଆସୁଛି ବାବଦରେ? ନିଶ୍ଚିତ ରୂପେ କହିବା, ଦେଖନ୍ତୁ ନିବେଦିତା, ମାଲକାନଗିରି ଆଉ ମାଲକାନଗିରି ସମେତ ସମଗ୍ର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଝାଡ଼ଖଣ୍ଡର ପୋଲିସକୁ ଯିଏ ସବୁବେଳେ ମୁଣ୍ଡ ଅବସ୍ଥାର କାରଣ ସାଜିଥିଲା ଆର୍କେ ଓରଫ ରାମକୃଷ୍ଣା, ସେ ମୃତ୍ୟୁବରଣ କରିଛି ମାଓବାଦୀ କମିଟି ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା ମଧ୍ୟ କରାଯାଇଛି। ଆଉ ଏ ଯୋଉ ଆର୍କେ ହେଉଛି, ଯିଏକି ସେଣ୍ଟ୍ରାଲ କମିଟିର ମୁଖ୍ୟ ଥିଲା, ଗତ 2019 ସେ ଅସୁସ୍ଥତା କାରଣରୁ ଅନ୍ୟଙ୍କୁ ସେ ତାର ଦାୟିତ୍ୱ ସମାପନ ଦେଇଥିଲା। କିନ୍ତୁ ଗୋଟିଏ କଥା କହିବା, ଯାହା ବସ୍ତର ଏସ୍ପି ଅଭିଷେକ ପଲ୍ଲବ ଯାହା ସୂଚନା ଦେଉଥିଲେ ଯେ ଗତ ଏକ ବର୍ଷ ଭିତରେ ମାଓବାଦୀମାନଙ୍କର ତିନିଟି ମୁଖ୍ୟ ନେତା ମୃତ୍ୟୁବରଣ କରିଛନ୍ତି, ହରିଭୂଷଣ କହିବା, ରାମନା କହିବା, ଆଉ ଏବେ ହେଉଛି ରାମକୃଷ୍ଣା, ଯୋଉଟାକି ମାଓବାଦୀଙ୍କ ସଂଗଠନକୁ ବଡ଼ ଝଟକା ଲାଗିଛି। ତା ସହିତ ରାମକୃଷ୍ଣା ଯେ ଏବେ ମୃତ୍ୟୁବରଣ କରିଛନ୍ତି, ତାଙ୍କର କିଡ଼ନୀ ଜନିତ ରୋଗ ଥିଲା ଯାହା ଏସ୍ପି ସୂଚନା ଦେଇଛନ୍ତି। ତା ସହିତ ମାଓ କମିଟି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଗୋଟିଏ ବଡ଼ କଥା ମଧ୍ୟ କହିବା, ଯେତେବେଳେ ପୋଲିସର ଅପରେସନକୁ ଜୋରଦାର କରାଯାଉଛି, ମାଓବାଦୀଙ୍କ ପାଖରେ ଔଷଧ ସାମଗ୍ରୀ ପହଞ୍ଚିବାରେ ଅସୁବିଧା ହେଉଛି, ଯାହାଫଳରେ କି ବଡ଼ ବଡ଼ ମାଓ ନେତା ଆଉ ମାଓ କମିଟିର ସଦସ୍ୟମାନେ ଖାଲି ଖାଲି ମୃତ୍ୟୁବରଣ କରୁଛନ୍ତି। ରାମକୃଷ୍ଣା କଥା ଯଦି କହିବା, ସେ ଓଡ଼ିଶାରେ ଆଉ ଆନ୍ଧ୍ରପ୍ରଦେଶରେ ନିଜର କୀର୍ତ୍ତିକଳାପ ଜାରି ରଖିଥିଲା। ଯଦି କହିବା ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ପାଖାପାଖି 34 ଗ୍ରେହଣ ଯବାନଙ୍କୁ ହତ୍ୟା କରିବା ସହିତ, ତା ସହିତ ଜିଲ୍ଲାପାଳ ଭିଲିନ କ୍ରିଷ୍ଣାଙ୍କୁ ମଧ୍ୟ ଅପହରଣ ଘଟଣାରେ ସାମିଲ ଥିଲା। ଆଉ ଗୋଟେ ବଡ଼ ଜିନିଷ ମଧ୍ୟ, ଯେ 2004 କୋରାପୁଟ ଆଉ 2008 ନୟାଗଡ଼ ପୋଲିସ ଥାନା ଆକ୍ରମଣ କରି ଅସ୍ତ୍ରଶସ୍ତ୍ର ଲୁଟ୍ କରିବା ମଧ୍ୟ ଅସୁସ୍ଥତା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଯଦିଓ ନିର୍ଦ୍ଦିଷ୍ଟ ଭାବେ ଆପଣ କହୁଥିଲେ ଯେ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ସେ କିଛି ଦିନ ଧରି କିଡ଼ନୀ ରୋଗରେ ଅସୁସ୍ଥ ଥିଲେ ଏବଂ ଯେଉଁଥିପାଇଁ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ 4 ଧରି ସେ ମାଓ ସଂଗଠନରେ ସାମିଲ ଥିବା ବେଳେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର ପ୍ରମୁଖ ମାଓବାଦୀ ହିଂସାରେ ସେ ମାଷ୍ଟର ମାଇଣ୍ଡ ଥିଲେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ସ୍ୱାଇଁ, ଆମ ପ୍ରତିନିଧି ସଦାସଳଖ ମାଲକାନଗିରିରୁ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ଖବର ଏତିକି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।